କ'ଣ ସମୁଦୁଣୀ ଫୋନ୍ କରିଛନ୍ତି? କ'ଣ ହେଇଛି କି? ହଁ ହଉ ଦି ଫୋନ୍ଟା ଉଠେଇବା। କ'ଣ କହୁଛନ୍ତି? ହ୍ୟାଲୋ। ସମୁଦି ଆମ ଘରକୁ ଟିକେ ଆସିଲ। କ'ଣ ହେଇଛି କି? ତମ ଝିଅ ମୋ ପୁଅକୁ ବତେଇ ଶିଖେଇକି 2 ଦିନ ହେଲା ଅଲଗା ରାନ୍ଧିକି ଖାଉଛି। ମୋ ଘରଟାକୁ ତମ ଝିଅ ଭାଙ୍ଗିଦେଲା। ତମେ ଶୀଘ୍ର ଆସିଲ। ଆଙ୍କ ପୁଅଟା ସୁନା ମୁଣ୍ଡାଟା, ମୋ ଝିଅଟା କାଣ୍ଡେଇଟା। ଆଉ କ'ଣ କହିଲ ସମୁଦୁଣୀ? ମୋ ଝିଅ 2 ଦିନ ହେଲା ତମଠୁ ଭିନେ ହେଇକି ଅଲଗା ରୋଷେଇ କରିକି ଖାଉଛି। ମୋ ଝିଅର ସବୁ ଭୁଲ, ତମ ପୁଅର କିଛି ଭୁଲ ନାହିଁ। ଏଥିରେ କହୁଛୁ ନା ମୋ ଝିଅ ତମ ଘରଟାକୁ ଭାଙ୍ଗିଦେଲା। ମୋ ପୁଅର କିଛି ଭୁଲ ନାହିଁ। ମୋ ପୁଅ ହେଉଛି ସୁନା ମୁଣ୍ଡାଟେ। ମୋ ପୁଅ ଆଜି ପର୍ଯ୍ୟନ୍ତ ମୋ ମୁହଁରେ କେତେବେଳେ କଥା ପଦେ କହିନଥିଲା। ସବୁ ଭୁଲ ତମ ଝିଅର। ହଁ ହଁ ଠିକ୍ କଥା କହିଲ ସମୁଦୁଣୀ। ମା 10 ମାସ 10 ଦିନ ଗର୍ଭରେ ଧରିକି ଜନ୍ମ ଦେଇକି ଛୋଟରୁ ବଡ଼ କଲା। ସେଇ ପୁଅ ମା କଥା ଆଜି ମାନୁନି। ସେଇ ପୁଅ ହେଇଗଲା ଭଲ, ଆଉ ପର ଝିଅକୁ ଘରକୁ ବୋହୂ କରିକି ନେଲ, ସେଇ ବୋହୂଟା ହେଇଗଲା କାଣ୍ଡେଇ ଆଉ ଘର ଭାଙ୍ଗି। ତମେ ଆସିକିରି ତମ ଝିଅ ଜୁଆଁଇକି ବୁଝାସୁଝା କରିବ ନା ନାଇଁ ଯେ? ସମୁଦୁଣୀ ନାହିଁ, ଯାଇଛି ବଡ଼ ଝିଅ ଘରକୁ। ମୁଁ ଘରଟାକୁ ଛାଡ଼ିକି କେମିତି ଯିବି? ଆଉ ସମୁଦୁଣୀ, ତମ ପୁଅ ଯଦି ତମ କଥା ନ ମାନିଲା, ମୋ ଝିଅ କେମିତି ମୋ କଥା ମାନିବ? ସମୁଦୁଣୀ, ମୁଁ ସେଠିକି ଯିବାଟା ମୋର ଠିକ୍ ନୁହଁ। ନ ଆସିଲେ ନାହିଁ ହେ। ସମୁଦି ଆସିଲେ ସେ କଥା ବୁଝିବେ। ହଁ, ଫୋନ୍ ରଖୁଛି। ହଁ ହଉ ସମୁଦୁଣୀ, ରଖ। ଫୋନ୍ କଲି ଯେ ଟିକେ ଆସିବାର ନାହିଁ। ଝିଅଟାକୁ ବତେଇ ଶିଖେଇକି ମୋ ଘରଟାକୁ ଭାଙ୍ଗିଦେଲେ। ଝିଅର ଭୁଲ ଥାଉ କି ନଥାଉ, ଝିଅର ବାପା ମା ସବୁ କଥା ଶୁଣିବେ। ସମୁଦି ତ ମୋର ବାହାରେ ରହିଲେ। ଘରେ ମା ପୁଅ ବୋହୂ ମିଶିକି 3 ଜଣ। ଏଥିରେ ମା ଠାରୁ ପୁଅ ଅଲଗା ରହୁଛି। ଏଥିରେ ଭୁଲ କାହାର? ମାର ନା ପୁଅର ନା ବୋହୂର? ଠିକ୍ ନୁହଁ। ନ ଆସିଲେ ନାହିଁ ହେ। ସମୁଦି ଆସିଲେ ସେ କଥା ବୁଝିବେ। ହଁ, ଫୋନ୍ ରଖୁଛି। ହଁ ହଉ ସମୁଦୁଣୀ, ରଖ। ଫୋନ୍ କଲି ଯେ ଟିକେ ଆସିବାର ନାହିଁ। ଝିଅଟାକୁ ବତେଇ ଶିଖେଇକି ମୋ ଘରଟାକୁ ଭାଙ୍ଗିଦେଲେ। ଝିଅର ଭୁଲ